ତ ଜୟ ଜଗନ୍ନାଥ। ଆପଣମାନେ ଖୁସିରେ ଥାଉ, ମୁଁ ପୁରା ଖୁସିରେ ଅଛି। ଆଉ ଆଜିକା ଥମ୍ବନେଲ୍ ଦେଖିକି ଆପଣମାନେ ବୁଝିପାରୁଥିବେ, ବହୁତ ଖୁସି ବି ଅଛି। ତ ଫାଇନାଲି ଆଜି ଗୋଟେ ଫୋନ୍ ଅନବକ୍ସିଂ ହେବା ପାଇଁ ଯାଉଛି। ତ ଫୋନ୍ ହେଉଛି ସାମ୍ନାରେ, ଦେଖ, ମୋ ସାମ୍ନାରେ ହିଁ ଅଛି। ଆଉ ମୋତେ ଜଣେ ଭାଇ ଦେଇଛନ୍ତି। ସେ ଭାଇ କହିଛନ୍ତି ଯେ ମୋ ନାଁ କହିବୁନି ଆଉ ମୋ ବିଷୟରେ ବେଶୀ କିଛି କହିବୁ ନାହିଁ, ବାସ୍ କିନ୍ତୁ ତୁ ୟୁଟ୍ୟୁବରେ ଯେମିତି ଭିଡ଼ିଓ ଛାଡ଼ିବୁ, ମାନେ ଅନବକ୍ସିଂ ଟାଇପ୍ର, ତୁ ସେମିତି ଭିଡ଼ିଓଟା ଛାଡ଼ିବୁ। ତ ସେ ମୋତେ କାଲି ରାତିରେ ଜଷ୍ଟ ଦେଇକି ଯାଇଛନ୍ତି, ମାନେ ଆଜି ସକାଳ ହେଲା ଟାଇମ୍ 7:30 ପାଖାପାଖି ହେଇଛି, ମୁଁ ଭିଡ଼ିଓଟା ଷ୍ଟାର୍ଟ କରୁଛି। ତ ସେ ଭାଇ ମୋତେ ଦେଇଛନ୍ତି ଫୋନ୍ଟା, କିନ୍ତୁ ସେ କହୁଛନ୍ତି ମୋ ବିଷୟରେ ବେଶୀ କିଛି କହିବୁନି, କିନ୍ତୁ ବାସ୍ ତୁ ୟୁଟ୍ୟୁବରେ ଭିଡ଼ିଓ ଛାଡ଼ିବୁ, ମୁଁ ଦେଖିବି କହିଲି। ତ ସାମ୍ନାରେ ମୋର ଫୋନ୍ ଅଛି, ନାଁ ହେଉଛି ଇନଫିନିକ୍ସ ସ୍ମାର୍ଟ HD। ସାଇଡ଼୍ରେ ବି ଲେଖା ହେଇଛି ସ୍ମାର୍ଟ 2021 HD। ତ ଏଇଟା ଲେଖା ହେଇଛି 5000 mAh battery, 2G plus 32, ମାନେ ଷ୍ଟୋରେଜ୍ ଆଉ ରାମ୍ଟା ନା କ'ଣ ସେଇଟା ବୋଧେ। ତ ଯାହା ବି ହଉ, ଆଉ ଚାଲ ଅନବକ୍ସିଂ କରିବା। ଆଉ ସିଲ୍ ବି ଫିଟେଇକି ଦେଇଛନ୍ତି, କାରଣ ସେ ଦେଖିଥିବେ ନା। ତ ମୋତେ କିନ୍ତୁ କହିଲେ ତୁ ଦେଖିବୁ ନାହିଁ, ଡାଇରେକ୍ଟ ୟୁଟ୍ୟୁବରେ, ମାନେ ସରି, ଡାଇରେକ୍ଟ କ୍ୟାମେରା ଅନ୍ କରିକି ଭିଡ଼ିଓ ବନେଇକି ତୁ ଅନବକ୍ସିଂ କରିବୁ, ଡାଇରେକ୍ଟ ସେଇଠି ହିଁ ତୁ ଦେଖିବୁ କହିଲେ ମୋତେ। ତ ମୁଁ ସେଥିପାଇଁ ବେଶୀ ଲେଟ୍ କଲିନି। କାଲି ମୋତେ ରାତିରେ ଦେଇକି ଗଲେ, ମୁଁ ସକାଳେ ହିଁ ଅନବକ୍ସିଂ କରୁଛି। ତ ଫାଇନାଲି ଦେଖିବା ତ ସାମ୍ନାରେ ଫୋନ୍। ତ ଚାଲ ଏବେ ଅନବକ୍ସିଂ କରିବା। ମୋର ବି ଆଉ ଧୈର୍ଯ୍ୟ ରହୁନି, ମାନେ ଫୋନ୍ ଦେଖିବା ପାଇଁ। ତ 1, 2, 3। ଫାଇନାଲି ଫାଇନାଲି ଅନବକ୍ସିଂ ହେଇଗଲା। ତ ଏଇଗୁଡ଼ା ମୋର କିଛି କାମ ନାହିଁ। ତ ଫାଇନାଲି ଫୋନ୍ ଭରିଆ। ତ ଦେଖିବା, ତ ଫୋନ୍ ବାହାରିଗଲା। ସେ ଦେଖ ଭାଇ, ପ୍ରାଙ୍କ ମୁଁ କ'ଣ କହିବି ମୁଁ ଜାଣିପାରୁନି। ସେଇଥିପାଇଁ ଭାବୁଥିଲି ଯେ ମୋ ନାଁ କ'ଣ ପାଇଁ ନେବୁନି, ମାନେ ମୋ ବିଷୟରେ ବେଶୀ କିଛି କହିବୁନି। ମୁଁ କ'ଣ କହିବି? ଦେଖ, ସାମସଙ୍ଗ ଆଉ ଇନଫିନିକ୍ସ, ଇଏ ହେଉଛି ମୋ ପାଇଁ ଗିଫ୍ଟ ମୋ ଭାଇର। ସେ ମାନେ ସେ ପ୍ରାଙ୍କ କରିବା ପାଇଁ ଚାହୁଁଥିଲେ ଆଉ ପ୍ରାଙ୍କ ବି ତାଙ୍କର ସକ୍ସେସ୍ ହେଇଗଲା। ଆଉ ଭିଡ଼ିଓ ଅପଲୋଡ଼ କରିବେ ନା ନାହିଁ ୟୁଟ୍ୟୁବରେ ମୁଁ ଜାଣିନି, କାରଣ ବେଜିତ ତ ମୋର ହେଉଛି ନା। ତ ସେ କହିଥିଲେ କିନ୍ତୁ ମାନେ ମୋ ନାଁ ନେବୁନି, କିନ୍ତୁ ୟୁଟ୍ୟୁବରେ ମୁଁ ଦେଖିବି, ମାନେ ମୋତେ ଛାଡ଼ିବା ପାଇଁ ହିଁ ପଡ଼ିବ ଭିଡ଼ିଓଟା। ଦେଖିପାରୁଥିବ, ସାମସଙ୍ଗ ଫୋନ୍ ଅଛି, ସାମସଙ୍ଗ J2 pro ନା କ'ଣ ଫୋନ୍ଟା ବୋଧେ, ସାମସଙ୍ଗ J2 pro. ତ ଫାଇନାଲି ଅନବକ୍ସିଂ ସରିଗଲା। ଆଉ କ'ଣ କହିବି? ମୋ ସହିତ ପ୍ରାଙ୍କ ହେଲା ଆଉ ମୋତେ ଭଲ ଲାଗୁନି। ମୁଁ ଗୋଟେ ମାନେ ସତ ଭାବୁଥିଲି। ତ ଇନଫିନିକ୍ସ ଆଉ ସାମସଙ୍ଗ ଫରକ ନୁହେଁ। ତ କ'ଣ କହିବି? ହଉ, ପ୍ରାଙ୍କ ହେଲା ତ ହେଲା, କିନ୍ତୁ ଭିଡ଼ିଓ ଅପଲୋଡ଼ କରିବା ପାଇଁ ପଡ଼ିବ, କାରଣ ସେମାନେ ତ କହିଥିଲେ ଯେ ମୋ ବିଷୟରେ ବେଶୀ କିଛି କହିବୁନି, ବାସ୍ ତୁ ୟୁଟ୍ୟୁବରେ ଭିଡ଼ିଓଟା ଅପଲୋଡ଼ କରିବୁ। ତ ମୋତେ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିବା ପାଇଁ ପଡ଼ିବ ହିଁ ପଡ଼ିବ। ତ ପ୍ରାଙ୍କ ତ ପ୍ରାଙ୍କ, ଆଉ କ'ଣ? ଏବେ ଚାଲିଛି ବି ୟୁଟ୍ୟୁବରେ ପ୍ରାଙ୍କ। ତ ଭାଇ ମୋତେ ଭାବିଲେ ଯେ ପ୍ରାଙ୍କଟେ ହଉ। ଫାଇନାଲି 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 ଆପଣ ସହ ବି ପ୍ରାଙ୍କ ହେଇଗଲା। ମୁଁ ପ୍ରାଙ୍କ କଲି ଆପଣଙ୍କ ସମସ୍ତଙ୍କ ସହିତ। କେମିତି କ'ଣ ହେଲା ପ୍ରାଙ୍କଟା ମୁଁ ଜାଣିନି। ମୋତେ କେହି ଫୋନ୍ ବି ଦେଇନାହାନ୍ତି ଆଉ ମାନେ ଯାହା ବି ସବୁ କହିଲି ସବୁ ମିଛ ଥିଲା। ତ ମୁଁ ନିଜେ ହିଁ ପ୍ଲାନ୍ଟା କରିକି କରିଛି। କେମିତି କ'ଣ ଲାଗିଲା ପ୍ଲାନ୍ଟା, ମାନେ ପ୍ରାଙ୍କଟା, ଆପଣ ନିହାତି କମେଣ୍ଟ କରିକି କହିବେ। ଆଉ ଆପଣମାନେ ବି ଭଲସେ କମେଣ୍ଟ କରୁନାହାନ୍ତି, କାରଣ ଖାଲି ନାଇସ୍ ଭିଡ଼ିଓ, ନାଇସ୍ ନାଇସ୍ ଇମୋଜି ଫିମୋଜି ଦେଉଛନ୍ତି, ମାନେ ଦେଇ ଦେଉଛନ୍ତି। ତ ପ୍ଲିଜ୍ କମେଣ୍ଟ କରନ୍ତୁ ଆଉ ମାନେ ଭଲ କମେଣ୍ଟ କରନ୍ତୁ ନା। ଏ କମେଣ୍ଟ ବି ଚଳିବ ଚଳିବ, କିନ୍ତୁ ଏମିତି କମେଣ୍ଟ କରନ୍ତୁ ନା, ତୁମ ଭିଡ଼ିଓ ବହୁତ ଭଲ ଲାଗୁଛି, ମାନେ କିଛି ଗୋଟେ କ୍ୟୁ ଟାଇପ୍ର ବି କମେଣ୍ଟ କର। ତ ପ୍ରାଙ୍କଟା କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରିବ। ତ ଏଇଟା ମୋର ହିଁ ପ୍ଲାନ୍ ଥିଲା। କେହି ଦେଇନାହାନ୍ତି, ମାନେ ଫୋନ୍ କି କିଛି ମୋତେ ଦେଇନାହାନ୍ତି, କିନ୍ତୁ ମୋର ପ୍ଲାନ୍ ଥିଲା।